ପିଲାମାନେ ଆଜି ଆମେ ସରଳ ସହ ସମୀକରଣ ବିଷୟରେ ପଢ଼ିବା। ସରଳ ସହ ସମୀକରଣରେ କେମିତି ଗ୍ରାଫ ମାଧ୍ୟମରେ ସମାଧାନ କରାଯାଏ ସେହି ବିଷୟରେ ଆଜି ଜାଣିବା। ତ ପ୍ରଥମେ ଆମେ ଜାଣିବା ସରଳ ସମୀକରଣ କ'ଣ। ସରଳ ସମୀକରଣ ହେଉଛି ଏକ ବୀଜଗାଣିତିକ ସମୀକରଣ ଯେଉଁଥିରେ ଚଳରାଶିର ସର୍ବୋଚ୍ଚ ଘାତ 1 ଥାଏ। ଚଳରାଶି ଅର୍ଥାତ୍ ଅଜ୍ଞାତ ରାଶି। ତୁମେ ସରଳ ସମୀକରଣ ବିଷୟରେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ିଛ। ଏହାର ସାଧାରଣ ରୂପ କେମିତିଆ ନା ax ପ୍ଲସ୍ b ଇଜ୍ ଇକ୍ୱାଲ୍ ଟୁ 0 ବା 3x ପ୍ଲସ୍ 5 ଇଜ୍ ଇକ୍ୱାଲ୍ ଟୁ 0 ଏହିପରି ଭାବରେ ପ୍ରକାଶ କରାଯାଏ। ବର୍ତ୍ତମାନ ଆମେ ଜାଣିବା ଦୁଇ ଚଳରାଶି ବିଶିଷ୍ଟ ସରଳ ସମୀକରଣ। ଦୁଇ ଚଳରାଶି ଅର୍ଥ ଦୁଇଟି ଅଜ୍ଞାତ ରାଶି ଥିବ x ଆଉ y ଏବଂ ଚଳରାଶିମାନଙ୍କର ସର୍ବୋଚ୍ଚ ଘାତ 1 ହେଇଥିବ। ତେବେ ଆମେ ତାହାକୁ ଦୁଇ ଚଳରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କହିବା। ଦୁଇ ଚଳରାଶି ବିଶିଷ୍ଟ ସରଳ ସମୀକରଣର ରୂପ କେମିତି ହେବ? ax ପ୍ଲସ୍ by ପ୍ଲସ୍ c ଇଜ୍ ଇକ୍ୱାଲ୍ ଟୁ 0 ଯେଉଁଠାରେ a b c ସ୍ଥିରାଙ୍କ ଅଟେ। ସ୍ଥିରାଙ୍କ ଅର୍ଥ କୌଣସି ବି ସଂଖ୍ୟା ଆମେ ନେଇପାରିବା, ଯେମିତିକି 3x ପ୍ଲସ୍ 5y ପ୍ଲସ୍ 8 ଇଜ୍ ଇକ୍ୱାଲ୍ ଟୁ 0 ଏହିପରି ରୂପରେ ଆମେ ଆକୁ ଲେଖିପାରିବା। ନେକ୍ସଟ ଆମର ଆସିଲା ଜ୍ୟାମିତିକ ପରିପ୍ରକାଶ। ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି ସ୍ଥାନାଙ୍କ ଜ୍ୟାମିତି। ସେଇ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଏହିପରି ଗ୍ରାଫ ସବୁ କରିଛନ୍ତି। ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା ଯେଉଁ ସରଳ ସମୀକରଣଟି ଥିବ ସେଥିରେ x ଆଉ yର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ପଡ଼ିବ। x ଆଉ yର ମୂଲ୍ୟକୁ ନିର୍ଣ୍ଣୟ କରିସାରିଲା ପରେ ସେଇ x ଆଉ yର ମୂଲ୍ୟକୁ ଯଦି ଆମେ ଗ୍ରାଫ ଉପରେ ସ୍ଥାନିତ କରିବା ତାହେଲେ ସେଇଟା ଗୋଟିଏ ଗୋଟିଏ ବିନ୍ଦୁ ହେବ। ସେଇ ବିନ୍ଦୁମାନଙ୍କୁ ଆମେ ଯୋଗ କଲେ ଆମେ ଯେଉଁ ଚିତ୍ରଟି ପାଇବା ତାହା ଗୋଟିଏ ସରଳ ରେଖା ହେବ। ତେଣୁ ଆମେ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ଯଦି ଗ୍ରାଫରେ ଅଙ୍କନ କରିବା ତାହା ଗୋଟିଏ ସରଳ ରେଖା ହେବ। ତେଣୁ ବର୍ତ୍ତମାନ ଜ୍ୟାମିତିକ ପରିପ୍ରକାଶର ଗୋଟେ ଉଦାହରଣ ନେଇକି ଦେଖିବା। ଗୋଟିଏ ସମୀକରଣ ଦେଇଛି 2x ପ୍ଲସ୍ y ମାଇନସ୍ 1 ଇଜ୍ ଇକ୍ୱାଲ୍ ଟୁ 0। ତେଣୁ ବର୍ତ୍ତମାନ ଆକୁ ଆମେ x ଆଉ yର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ବର୍ତ୍ତମାନ xର ମୂଲ୍ୟକୁ ଯଦି ଆମେ 0 ନିଅନ୍ତି ତାହେଲେ yର ମୂଲ୍ୟ କେତେ ବାହାରିବ? 1 ବାହାରିବ। ସେହିପରି xର ମୂଲ୍ୟକୁ ଯଦି 1 ନେବା ତାହେଲେ yର ମୂଲ୍ୟ -1 ବାହାରିବ। ତେଣୁ ଦୁଇଟି ବିନ୍ଦୁ ଆମେ ପାଇବା। ଏଇ ଦୁଇଟି ବିନ୍ଦୁକୁ ଆମେ ଗ୍ରାଫରେ ସ୍ଥାନିତ କଲେ ଆଉ ତାକୁ ସ୍କେଲ୍ ସାହାଯ୍ୟରେ ସଂଯୋଗ କଲେ ଆମେ ଗୋଟିଏ ସରଳ ରେଖା ପାଇବା। ଏହି ସରଳ ରେଖାଟି କାହାକୁ ଦର୍ଶାଇବ ନା 2x ପ୍ଲସ୍ y ମାଇନସ୍ 1 ଇଜ୍ ଇକ୍ୱାଲ୍ ଟୁ 0 ସମୀକରଣକୁ ଦର୍ଶାଇବ। ତେଣୁ ଆମେ ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ଦର୍ଶାଇବା ଗ୍ରାଫ ସାହାଯ୍ୟରେ ଏହା ଗୋଟିଏ ସରଳ ରେଖା ହେବ। ତେଣୁ ବର୍ତ୍ତମାନ ଆମେ ଦେଖିବା ସହ ସମୀକରଣ କ'ଣ। ସହ ସମୀକରଣ ହେଉଛି ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଥିବ ଗୋଟିଏକୁ ସମାଧାନ କରାଯାଇପାରିବ ନାହିଁ। ଆକୁ ସମାଧାନ କରିବା ପାଇଁ ଆଉ ଗୋଟିଏ ସମୀକରଣ ଆବଶ୍ୟକ। ତେଣୁ ଯେଉଁ ଦୁଇଟି ସମୀକରଣକୁ ନେଇକି ଆମେ ସମାଧାନ କରିବା ତାହାକୁ ସହ ସମୀକରଣ ବୋଲି କୁହାଯାଏ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଯଦି ଦୁଇଟି ଏକା ସାଙ୍ଗରେ ଥାଏ ତାହାକୁ ଆମେ ସହ ସମୀକରଣ ବୋଲି କହିବା। ତେଣୁ ସହ ସମୀକରଣର ସମାଧାନ କେମିତି କରିବା ଦେଖିବା। ଏଇଠି ଗୋଟିଏ କଥା ଆମେ ମନେ ରଖିଥାଉ ଯେ ସମାଧାନ କହିଲେ କ'ଣ ବୁଝାଯାଏ ନା x ଆଉ yର ଯେଉଁ ମୂଲ୍ୟ ପାଇଁ ପ୍ରଥମ ସମୀକରଣଟି ସିଦ୍ଧ ହେବ ଏବଂ ଦ୍ୱିତୀୟ ସମୀକରଣଟି ମଧ୍ୟ ସିଦ୍ଧ ହେବ ତାହାକୁ ଆମେ ସହ ସମୀକରଣର ସମାଧାନ ବୋଲି କହିବା। ଅର୍ଥାତ୍ ଯେଉଁ x ଆଉ yର ମୂଲ୍ୟ ପାଇଁ ଦୁଇଟି ଯାକ ସମୀକରଣ ସିଦ୍ଧ ହେବ ସେହି ମୂଲ୍ୟକୁ ଆମେ ସମୀକରଣର ସମାଧାନ ବୋଲି କହିଥାଉ। ପ୍ରଥମେ ସାଧାରଣ ରୂପ ଆମେ ଦେଖିବା କ'ଣ ହେଉଛି, ତାପରେ ଆମେ ସମାଧାନକୁ ଯିବା। ସାଧାରଣ ରୂପରେ ଆମେ ସମୀକରଣକୁ a1x ପ୍ଲସ୍ b1y ପ୍ଲସ୍ c1 ଇଜ୍ ଇକ୍ୱାଲ୍ ଟୁ 0 ସେହିପରି ଦ୍ୱିତୀୟ ସମୀକରଣକୁ a2x ପ୍ଲସ୍ b2y ପ୍ଲସ୍ c2 ଇଜ୍ ଇକ୍ୱାଲ୍ ଟୁ 0 ରୂପରେ ଲେଖିପାରିବା। ବର୍ତ୍ତମାନ ଯେହେତୁ ଆମ ପାଖରେ ଦୁଇଟି ସମୀକରଣ ଅଛି ତାକୁ ଯଦି ଆମେ ଗ୍ରାଫ ସାହାଯ୍ୟରେ ଦେଖାଇବା ତାହେଲେ ସେତେବେଳେ କ'ଣ ହେବ ନା ଦୁଇଟି ସରଳ ରେଖା ସୃଷ୍ଟି ହେବ। ପ୍ରଥମ ସମୀକରଣ ପାଇଁ ପ୍ରଥମ ଗୋଟିଏ ସରଳ ରେଖା ଏବଂ ଦ୍ୱିତୀୟ ସମୀକରଣ ପାଇଁ ଆଉ ଗୋଟିଏ ସରଳ ରେଖା ସୃଷ୍ଟି ହେବ। ଯଦି ଗ୍ରାଫରେ ଦୁଇଟି ସରଳ ରେଖା ଥାଏ ତାହେଲେ ତିନୋଟି ପରିସ୍ଥିତି ଉପୁଜିବ। କ'ଣ ସେ ପରିସ୍ଥିତି ନା ପ୍ରଥମ ପରିସ୍ଥିତି ସରଳ ରେଖା ଦୁଇଟି ପରସ୍ପରକୁ ଛେଦ କରିବେ କିମ୍ବା ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ଅବସ୍ଥାନ କରିବ କିମ୍ବା ରେଖା ଦୁଇଟି ପରସ୍ପର ସହ ସମାନ୍ତର ହେବେ। ତେଣୁ ବର୍ତ୍ତମାନ ଦେଖିବା ପ୍ରତ୍ୟେକ ପରିସ୍ଥିତିରେ କିପରି ଆମେ ଗ୍ରାଫ ମାଧ୍ୟମରେ ସମାଧାନ ହେଉଛି।
जदि समीकरण दुईटी परस्पर को छेद करती जदि छेद कले तेबे छेद बिंदु जोटा हम सेठी जो एक्स आ वाई मूल्य बाहर से जो एक्स वाई मूल्य बाहर से आमर समीकरण द्वयर समाधान कहीं ना जो बिंदु रे छेद करेंगे से ही बिंदुटी प्रथम समीकरण पर सिद्ध हो द्वितीय समीकरण पर सिद्ध हो कहीं ना जो बिंदुटा आम पाई से ही बिंदुटी प्रथम सरल रेखा पर अवस्थित हो और द्वितीय सरल रेखा पर अवस्थान करपरी गोटे सरल रेखा पर अन्य एक सरल रेखा अवस्थान जदि करें तेबे कौन हो ना जेहेतु पर दुईटी जाक सरल रेखा गोटे उपर अन्यटी अच्छी तेणु असंख्य समाधान हेबो कहीं ना प्रथम सरल रेखा पर जो जो बिंदु अच्छी द्वितीय सरल रेखा पर से बिंदु रहिबो तेणु एक्स आ वाई मूल्य असंख्य बाहर सेहीपरि तृतीय जदि दुईटी सरल रेखा परस्पर समांतर होता तेबे समांतर हेले कौन हो ना प्रथम सरल रेखा पर जो बिंदु गुड़िक अवस्थित से गुड़िक द्वितीय सरल रेखार रही द्वितीय सरल रेखार जो बिंदु गुड़िक अवस्थित से गुड़िक प्रथम रही जहाद्वारा कि एठी कौन समाधान हो पार ना कहीं ना प्रथम सरल रेखार जो एक्स वाई मूल्य अच्छी ताकू जदि आम द्वितीय प्रयोग करवा द्वितीय समीकरण समाधान हो ना सेहीपरि द्वितीय जो एक्स वाई मूल्य पाइबा ताकू जदि प्रथम प्रयोग करवा ताहले ताहा समाधान हो पार ना तेणु एठी कौन समाधान संभव नुहे यहाँ जदि आम गोटे टेबुल मध्यम देखा ताले कौन हम आम A1 B1 C1 नबा आमर से जो स्थिरांक अच्छी प्रथम समीकरण द्वितीय समीकरण स्थिरांक को A2 B2 C2 नहीं कि जदि आम ये टेबुलटा तैयारी करवा देखा कौन हो A1 by A2 नॉट इक्वल टू B1 by B2 हेले गोटे समाधान हेबो एवं अद्वितीय समाधान बोली बा अनन्य समाधान कह जाए एठी सरल रेखा द्वय परस्पर को छेद करेंगे सेहीपरि A1 by A2 इज इक्वल टू B1 by B2 इज इक्वल टू C1 by C2 थिले असंख्य समाधान हेबो असंख्य समाधान अर्थात सरल रेखा जो आमर अच्छी समीकरण द्वारा जो निर्णीत सरल रेखा से दुईटी परस्पर उपरे अवस्थान करेंगे सेहीपरि जदि A1 by A2 इज इक्वल टू B1 by B2 इज नॉट इक्वल टू C1 by C2 हुए ताले समाधान संभव हेबो नाही कहीं ना समीकरण द्वारा निर्णीत सरल रेखा द्वय परस्पर समांतर हेबे तेणु कौन समाधान संभव हेबो नाही एई सूत्रटी को मन रखिले आमे आगो को समाधान करि परिबा। धन्यवाद।